ବିଜେଡି ସରକାରଙ୍କ ବସୁଧା ଓ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାର ଉଡ଼ିଲା ଧ୍ୱଜା। ଏକବିଂଶ ଶତାବ୍ଦୀରେ ବିଂଶ ଶତାବ୍ଦୀ ସତୁରୀ ଦଶକର ସ୍ଥିତି। ରାଉରକେଲାରେ ଦଶ ଜଣଙ୍କ ଜୀବନ ନେଲାଣି ଝାଡ଼ାବାନ୍ତି। ତୁରନ୍ତ ସହାୟତା ଯୋଗାଇ ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। ହଇଜାକୁ ନେଇ ହଇଚଇ, ରାଉରକେଲାରୁ ଭୁବନେଶ୍ୱର ଯାଏଁ ହଲଚଲ। ଇସ୍ପାତ ସହରରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଉଛି ହଇଜା। ସରକାରୀ ଭାବେ ଦଶରୁ ଅଧିକ ଆକ୍ରାନ୍ତଙ୍କର ଜୀବନ ଗଲାଣି। ମୋଟ ହଜାରେରୁ ଅଧିକ ଲୋକ ଆକ୍ରାନ୍ତ ହେଲେଣି। ମେଡିକାଲରେ ବେଡ୍ ମିଳୁନି। ରାଜ୍ୟ ସରକାରଙ୍କ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ଯୋଗାଯାଉଥିବା ତଥାକଥିତ ବିଶୁଦ୍ଧ ପାନୀୟ ଜଳ ଲୋକଙ୍କ ହାଲ ବେହାଲ କରିଛି। ସ୍ମାର୍ଟ ସିଟିର ହାଟ ଉପରେ ଥିବା ପ୍ରାୟ 12ଟି ୱାର୍ଡରେ ସ୍ଥିତି ଗୁରୁତର ହୋଇଛି। ଘରେ ଏମିତି ହେଇଗଲେ ସାଙ୍ଗେ ସାଙ୍ଗେ ଝାଡ଼ା ବାନ୍ତି, ଇଞ୍ଜେକ୍ସନ୍ ଦିଆହେଇଛି, ଅଧା ଘଣ୍ଟା ପରେ ଶାନ୍ତ ହେଇଯିବ କହିଲେ, ଆଉ ପୁଣି 4ଟାରେ ଆରମ୍ଭ ହେଲା। ଦୁଇଥର ବାନ୍ତି କଲେ ଥରେ ଝାଡ଼ା ହେଇଗଲା, ବାସ ଏତିକି। ଝାଡ଼ା ବାନ୍ତି ତ ଏମିତି ହେଲା ଯେ ତା'ର ବହୁତ ଜୋରରେ ହେଲା, ତାପରେ ଫେରେ ଇଏ ତା'ର ଅଲଗା କ'ଣ ସେ କିଡ଼ନୀରେ ଇଫେକ୍ଟ ହେଇଗଲା ନା କ'ଣ ବୋଲି କହୁଛନ୍ତି। ଏଠି ପାଇପ୍ ପାଣି ଦୁଇ ଦିନ ହେଲା ତ ପୁରା ଗୋଡ଼ିଆ ପାଣି ଆସୁଥିଲା। ଆମର ଗାଁରେ ବି 2-4 ଜଣଙ୍କର ଏଭଳିଆ ହେଇଛି। ମାନେ ଭାବି ବି ପାରୁନି ଏମିତି କିଛି ହେଇପାରିବ, କିନ୍ତୁ ହେଇଛି। ଯାହା ମୁଁ ଆଖିରେ ଦେଖୁଛି, ପୁରା ରାଉରକେଲାବାସୀ ଆକ୍ରାନ୍ତ ଅଛନ୍ତି ଏଇ ଯେଉଁ ଡାଇରିଆ, ଯେହେତୁ ସେ PhD ପାଣି ବହୁତ ଖରାପ ମାତ୍ରାରେ ଆସିଲା। ଲୋକମାନେ ଯାଇକି ବହୁତ କମ୍ପ୍ଲେନ୍ ବି କରିଛନ୍ତି PhD ଅଫିସରେ। ଯଦି ସେତେବେଳେ ତଦନ୍ତ କରିଥାନ୍ତେ, ସାଙ୍ଗେ ସାଙ୍ଗେ କାମଟା କରିଥାନ୍ତେ, ତ ଆଜି ଏମିତି ରୂପ ଧାରଣ କରିନଥାନ୍ତା ରାଉରକେଲାବାସୀ ମାନେ। ରାଉରକେଲା ହଇଜା ମୁକାବିଲାରେ ସହାୟତା ଯୋଗାଇ ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର। ଲେଖିଛନ୍ତି, ରାଉରକେଲାରେ ଡାଇରିଆ ସଂକ୍ରମଣରେ ବହୁ ଲୋକଙ୍କ ଜୀବନ ଯିବା ସହ ଏବେ ବି 600ରୁ ଅଧିକ ଲୋକ ଚିକିତ୍ସାଧୀନ ଅଛନ୍ତି। ପାଣି ସଂକ୍ରମିତ ହୋଇଥିବା କାରଣରୁ ଏହି ରୋଗ ବ୍ୟାପୁଥିବା ସନ୍ଦେହ କରାଯାଉଛି। ରାଉରକେଲାକୁ କେନ୍ଦ୍ରୀୟ ସହାୟତା ପଠାଇ ସଂକ୍ରମଣ ରୋକିବା ଦିଗରେ ବିହିତ ପଦକ୍ଷେପ ନେବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ଏଥିସହ ଟ୍ୱିଟ୍ କରି ହଇଜା ସ୍ଥିତି ନେଇ ସେ ଚିନ୍ତା ପ୍ରକଟ କରିଛନ୍ତି। ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ସଚେତନତା ସୃଷ୍ଟି କରିବା, ସଂକ୍ରମଣ ରୋକିବା ପାଇଁ ତ୍ୱରିତ ପଦକ୍ଷେପ ସ୍ୱରୂପ କେନ୍ଦ୍ରୀୟ ସଂସ୍ଥାର ସହଯୋଗ ନେବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ଧର୍ମେନ୍ଦ୍ର। ନବୀନ ବାବୁଙ୍କର ଏଇଟା ଶ୍ରେଷ୍ଠ ଉପହାର, ଗୋଟେ ସ୍ମାର୍ଟ ସିଟି ଯେଉଁଟାକି ରାଉରକେଲା ଭଳି ସହରରେ ବର୍ତ୍ତମାନ ହଇଜାରେ ଆତଙ୍କ ଏବଂ ଲୋକେ ମରୁଛନ୍ତି, ଠିକରେ ପାଣି ପାଉନାହାନ୍ତି। ଲଜ୍ଜାକର କଥା ଆଉ କିଛି ନଥାଏ, ଏଥିରେ ସମଗ୍ର ରାଜ୍ୟବାସୀ ଲଜ୍ଜିତ। ତେଣୁକରି ଇଏ ଯେଉଁ ବିଭାଗର ମନ୍ତ୍ରୀ ଯିଏ ଅଛନ୍ତି ସେ ଅଯୋଗ୍ୟ, ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଅଛନ୍ତି ସେ ତୁରନ୍ତ ଇସ୍ତଫା ଦେଇକି ପଳାଇବା ଉଚିତ। ପୁରା ଓଡ଼ିଶା କା ଏହି ହାଲ ହେଲେ ତ ଏସି ବିମାରିଓ ସେ ରାଉରକେଲା ଜୁଝ ରହା ହେ। ତ ମୁଁ ନବୀନ ପଟ୍ଟନାୟକ ଜୀକୁ ବତାନା ଚାହତା ହୁଁ କି ଆପ କିସ ଚିଜ କା ସ୍ମାର୍ଟ ସିଟି ବନାଏ ହେ। ଡାଇରିଆ ଫୈଲାନେ କେ ଲିଏ ସ୍ମାର୍ଟ ସିଟି ବନାଏ ହେ, ହାଇଜା ଫୈଲାନେ କେ ଲିଏ ଆପ ସ୍ମାର୍ଟ ସିଟି ବନାଏ ହେ। କିସ ଲିଏ ଆପନେ ସ୍ମାର୍ଟ ସିଟି କା ନାମ ଦିଆ ହେ? ଜିସ ସ୍ମାର୍ଟ ସିଟି ମେ ଅଗର 12-12, 15-15 ଲୋକ ଅଗର ଡାଇରିଆ ହାଇଜା ଜେସି ବିମାରୀ ଫେଲ ରହି ହେ, ତ ଇଏ ସରକାର କି ଫେଲିୟର ହେ। ଓର ନୈତିକତା କେ ଆଧାର ପେ ମେରେ ହିସାବ ସେ ତ ଇନକୋ ତୁରନ୍ତ ଇସ୍ତଫା ଦେ ଦେନା ଚାହିଏ, ସ୍ୱାସ୍ଥ୍ୟ ମନ୍ତ୍ରୀ କୁ ବି ଇସ୍ତଫା ଦେନା ଚାହିଏ। ସେପଟେ ରୋଗ ବ୍ୟାପିବାର ପ୍ରାୟ 10 ଦିନ ପରେ ସ୍ୱାସ୍ଥ୍ୟ ସଚିବ ଓ ନଗର ଉନ୍ନୟନ ସଚିବ ରାଉରକେଲାରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ସରକାରୀ ଓ ଘରୋଇ ହସ୍ପିଟାଲରେ ଚିକିତ୍ସା ବ୍ୟବସ୍ଥା ସହ ପର୍ଯ୍ୟାପ୍ତ ପରିମାଣରେ ମେଡିସିନ୍ ମହଜୁଦ ରଖାଯାଇଥିବା କୁହାଯାଇଛି। ଡାକ୍ତର ଓ ନର୍ସଙ୍କ ସଂଖ୍ୟା ବୃଦ୍ଧି କରାଯାଇଛି। 2-3 ଦିନ ଭିତରେ ସ୍ଥିତି ନିୟନ୍ତ୍ରଣକୁ ଆସିବ। ଭୁବନେଶ୍ୱର କଟକରୁ ଡାକ୍ତରୀ ଟିମ୍ ଆସି ତଦନ୍ତ କରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ପାଣି ସପ୍ଲାଏ ଆଉ ଫୁଡ୍ ଚେକିଂ ବି ଆମର ଷ୍ଟେପ୍ ଅପ୍ କରାହେଇଛି, ପ୍ୟୁରିଫିକେସନ୍। ଯାହାଦ୍ୱାରା ଯେଉଁ ନୂଆ କେସ୍ ଆସୁଛି ସେମାନେ ବର୍ତ୍ତମାନ ଆଉ ସିଭିୟର କଣ୍ଡିସନରେ ଆସୁନାହାନ୍ତି, ସେମାନେ ମାଇଲ୍ଡ କଣ୍ଡିସନରେ ଆସୁଛନ୍ତି। ଖାଲି IV ଲାଇନ୍ କିଛି ଘଣ୍ଟାରେ ସେମାନେ ମଧ୍ୟ ଷ୍ଟେବଲ୍ ହୋଇଯାଉଛନ୍ତି। ତ ବର୍ତ୍ତମାନ ସିଚୁଏସନ୍ ବର୍ତ୍ତମାନ ଷ୍ଟେବିଲାଇଜ୍ ହୋଇଯାଇଛି। ଆମେ ଭାବୁଛୁ କି ନେକ୍ସଟ 2-3 ଡେଜ୍ରେ ଏଇଟା କମିଯିବ ଆଣ୍ଡ ଇଟ୍ ୱିଲ୍ ବି ରିଜଲ୍ଭ। ଶୁଭାରମ୍ଭ ହେବାର ମାତ୍ର ବର୍ଷକ ଭିତରେ ପ୍ରହସନ ପାଲଟି ଯାଇଛି ବିଜେଡି ସରକାରଙ୍କ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା। ଏଠି ପ୍ରଶ୍ନ, ଦେଶବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ କେନ୍ଦ୍ର ସରକାର ହର୍ ଘର୍ ଜଳ ଯୋଜନା ଆପଣାଇଥିବା ବେଳେ ଏହାକୁ କାହିଁକି ଲାଗୁ କରୁନାହାନ୍ତି ରାଜ୍ୟ ସରକାର? ନା ନିଜେ ଯୋଗାଉଛନ୍ତି, ନା କେନ୍ଦ୍ର ଦେଉଥିବା ସୁବିଧା ରାଜ୍ୟବାସୀଙ୍କ ପାଖରେ ପହଞ୍ଚାଉଛନ୍ତି, ଯାହାଫଳରେ ବିପଦରେ ପଡ଼ୁଛି ଲୋକଙ୍କ ଜୀବନ। ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।